ମୃତ୍ୟୁ ପୂର୍ବରୁ ଅପରାଜିତାଙ୍କ ହାତ ଧରି ଏହି ଶେଷ କଥା କହିଥିଲେ ଉତ୍ତମ ମହାନ୍ତି। କାନ୍ଦି କାନ୍ଦି ଅପରାଜିତା କହୁଛନ୍ତି ସେହି କଥା, ଯାହା ମୃତ୍ୟୁ ପୂର୍ବରୁ ଉତ୍ତମ ଅପରାଜିତାଙ୍କ କାନରେ କହିଯାଇଥିଲେ। ମୃତ୍ୟୁ ପୂର୍ବରୁ ଅପରାଜିତାଙ୍କ ହାତ ଧରି ଏହି ଶେଷ କଥା କହିଥିଲେ ଉତ୍ତମ ମହାନ୍ତି, ଯାହା ଶୁଣିଲେ ଆପଣଙ୍କ ଆଖିରୁ ବି ଧାର ଧାର ଲୁହ ବୋହି ଆସିବ। ହଁ ଦର୍ଶକ ବନ୍ଧୁ, ଉତ୍ତମ ମହାନ୍ତି ଅପରାଜିତାଙ୍କୁ ସ୍ନେହରେ ଟିକି ବୋଲି ଡାକନ୍ତି। ଆଉ ଯେତେବେଳେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା, ଉତ୍ତମ ମହାନ୍ତି ସବୁବେଳେ ଅପରାଜିତାଙ୍କୁ ତାଙ୍କ ପାଖରେ ରହିବାକୁ କହୁଥିଲେ। ଏମିତିକି ଅପରାଜିତା ଉତ୍ତମଙ୍କ ସହ ଦିଲ୍ଲୀର ବେଦାନ୍ତ ହସ୍ପିଟାଲକୁ ବି ଯାଇଥିଲେ। ଆଉ ଯେତେବେଳେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ଉନ୍ନତି ଆସୁଥିଲା, ସେତେବେଳେ ଉତ୍ତମ ମହାନ୍ତି ଅପରାଜିତାଙ୍କୁ ଡାକି ତାଙ୍କ ହାତ ଧରି ଗୋଟିଏ କଥା କହିଥିଲେ, ଯେଉଁ କଥା କହି ଏବେ ଅପରାଜିତା ନିଜ ଆଖିର ଲୁହକୁ ରୋକି ପାରୁନାହାନ୍ତି। ମନେ ପଡୁଛି ଅତୀତର ସବୁ କଥା। ଉତ୍ତମ ଅପରାଜିତାଙ୍କୁ ନିଜ ଜୀବନଠୁ ବି ଅଧିକ ଭଲ ପାଉଥିଲେ, ଆଉ ଉତ୍ତମ ଅପରାଜିତାଙ୍କୁ ସବୁବେଳେ ଖୁସିରେ ରଖୁଥିଲେ। ସୁଟିଂ ସେଟ୍ରେ ବି ଏକାଠି ସିନେମା କଲା ସମୟରେ ସବୁବେଳେ ଅପରାଜିତାଙ୍କ ଯତ୍ନ ନିଅନ୍ତି ଉତ୍ତମ ମହାନ୍ତି। ଆଉ ଆଜି ଉତ୍ତମ ମହାନ୍ତିଙ୍କ ପରଲୋକ ହୋଇଯିବା ପରେ ଅପରାଜିତାଙ୍କ ଆଖିରୁ ଲୁହ ଶୁକୁନି। 2 ଦିନ ହୋଇଗଲା ଉତ୍ତମ ଆରପାରିକୁ ଯିବାକୁ, ଆଉ 2 ଦିନ ହେଲାଣି ଉତ୍ତମ ମହାନ୍ତିଙ୍କୁ ଝୋରି ହୋଇ ଆଖିରୁ ଲୁହ ଗଡ଼ାଇ ଚାଲିଛନ୍ତି ଅପରାଜିତା। ଆଉ ଯେତେବେଳେ ଉତ୍ତମ ମହାନ୍ତି ମେଡିକାଲରେ ଥିଲେ, ସେତେବେଳେ ଉତ୍ତମ ମହାନ୍ତିଙ୍କ ପାଖେ ଅପରାଜିତା ରହୁଥିଲେ। ଲୋକେ କହୁଛନ୍ତି ଉତ୍ତମ ମହାନ୍ତି ଅପରାଜିତାଙ୍କୁ ଯେହେତୁ ଏତେ ଭଲ ପାଆନ୍ତି, ତେଣୁ ଅପରାଜିତାଙ୍କୁ ଶେଷଥର କହିଯାଇଥିବେ କି ନିଜର ଯତ୍ନ ନେବାକୁ ଆଉ ସବୁବେଳେ ଖୁସିରେ ରହିବାକୁ। ତେବେ ଏମିତି ଲୋକେ ଭାବୁଥିବା ବେଳେ ଏହା ବାସ୍ତବରେ ଉତ୍ତମ କହିଛନ୍ତି କି ନା, ତାହା କେବଳ ଅପରାଜିତା ହିଁ ଜାଣିଥିବେ। ହେଲେ ଉତ୍ତମଙ୍କୁ ହରାଇ ଏବେ କାନ୍ଦୁଛନ୍ତି ଅପରାଜିତା।